চলিত নির্বাচনে সুন্দরিয়া গ্রাম পঞ্চায়েত নামাঙ্কন পত্র আজ দাখল কলি ও শিক্ষাগত যোগ্যতা বিটেক 2017 রে পাস আউট হয়েছিল 2019 রে এমবিএ পাস আউট হলি তারপরে চাকরি মুহ ছাড়ি এবে রাজনীতি প্রবেশ কলি যেভাবে ভাবে সুন্দরিয়া পঞ্চায়েত রে আমার দুর্নীতি বড়ি লোক পাখে সরকারি যোজনা পৌঁছি পার নথিলা তাকে দেখি খবর কাগজরে সবুবেলে সুন্দরিয়ার দুর্নীতি খবর শিরোমণ্ডন করতে তাকে দেখি প্রতিহত করি আগুক যদি ঠাকুর লোক আশীর্বাদ রহে যদি মু বিজয়ী হুয়ে তাহলে লোক সে সেবাটি করবি କ'ଣ କହିବେ ଚାକିରିରେ ତ ଦୁଇ ପଇସା ରୋଜଗାର କରିପାରିଥାନ୍ତେ ଏଥିରେ କାହିଁ ମନ ବଳେ ଚାକିରିରେ ଆଜ୍ଞା ରୋଜଗାର କରିଥାନ୍ତି ସତ ସେଇଟା ନିଜ ପାଇଁ ହେଇଥାନ୍ତା କେବେ ସମାଜ ପାଇଁ ହେଇନଥାନ୍ତା କି ଚାକିରିରେ ବି ସମୟ ବି ଲୋକଙ୍କ ପାଇଁ ଦେଇ ହେଇପାରିନଥାନ୍ତା କି ସେବା ବି ଏତେ କରି ହେଇନଥାନ୍ତା ଯେଭଳି ଭାବେ ରାଜନୀତିରେ ଆମେ କରିପାରିବୁ ସେଇଟା ସେଥିପାଇଁ ମୁଁ ରାଜନୀତି ହେଇଯିବାକୁ ଅଣ୍ଡେଇଲି ଦେଖନ୍ତୁ ସୁନ୍ଦରିଆ ଗ୍ରାମ ପଞ୍ଚାୟତ ଆଦର୍ଶ ଗ୍ରାମ ପଞ୍ଚାୟତ ମାନ୍ୟତା ପାଇଗଲା ଦେଖିବାକୁ ଗଲେ ଦୁର୍ନୀତିରେ ବି ଶିରୋମଣି ଆସିବେ ଆପଣ ଯଦି ଭୋଟର ମାନେ ଯଦି ଆପଣଙ୍କୁ ଯଦି ବିଜୟ କରନ୍ତି ତାହେଲେ କେମିତି ରହିବ ସର୍ଭିସଟା କେମିତି ରହିବ ପଞ୍ଚାୟତ ଶୁଣନ୍ତୁ ଆଦର୍ଶ ପଞ୍ଚାୟତ ନାମକୁ ଘୋଷଣା ହେଇଥିଲା ସେଥିରେ କିଛି କାର୍ଯ୍ୟ ହୋଇଛି ବୋଲି ଲାଗୁନାହିଁ ଯେଉଁଟାକି ସେଇଟା ବି ମୋ ମନକୁ ବି ଆନ୍ଦୋଳନ କରିଥିଲା ଯେଭଳି ଭାବେ ଆଦର୍ଶ ପଞ୍ଚାୟତର ମାନ୍ୟତା ପାଇକି ସୁନ୍ଦରିଆ ପଞ୍ଚାୟତ ଆଜି ଯେଭଳି ଭାବେ ଲୋକ ଦୟନୀୟ ସ୍ଥିତିରେ ରହିଛନ୍ତି ତାକୁ ତାକୁ ଉଦ୍ଧାର କରିବା ଓ ଯେଉଁ ଆପଣ ଯେଉଁ କଥା କହୁଛନ୍ତି ସେ ଦୁର୍ନୀତି କଥା ଦୁର୍ନୀତିର ଏ ବର୍ଷଟା ମୁଁ କହୁଛି ଆପଣ ଯଦି ଲୋକମାନଙ୍କର ଆଶୀର୍ବାଦରେ ମୁଁ ବିଜୟ ଲାଭ କରେ ଦୁର୍ନୀତି ବିରୁଦ୍ଧରେ ଯେଉଁ ପୂର୍ବର ଯେଉଁ ଦୁର୍ନୀତି ସବୁ ନାମ ଉଠୁଛି ତା'ର ବର୍ଷଟି ତଦନ୍ତ କିଭଳି ତଦନ୍ତର ମୁଁ ସରକାରଙ୍କ ପାଖରେ ଲିଖିତ ଦେବି ଯେ ତଦନ୍ତର କରି ଯେଉଁମାନେ ଏହାର ସୁଯୋଗ ନେଇଛନ୍ତି ଆଦର୍ଶ ପଞ୍ଚାୟତ ଭାବେ ଘୋଷଣା କରି ଯେଉଁଭଳି ଭାବରେ ହରିଲୁଟ୍ ହୋଇଛି ତାକୁ ମୁଁ ସରକାରଙ୍କୁ ଅବଗତ କରି ଦୃଷ୍ଟି ଆକର୍ଷଣ କରି ମୁଁ ତା'ର ତଦନ୍ତ ପାଇଁକା ଆବେଦନ କରିବି।